କଥାରେ ଅଛି, ରଖେ ହରି ତ ମାରେ କିଏ, ଯାହାର ଆୟୁଷ ଥିବ ତାକୁ ମାରିବାକୁ ସ୍ୱୟଂ ଯମରାଜ ବି ଡରିବେ। ତେଣୁ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ଝାରସୁଗୁଡ଼ା ଅଞ୍ଚଳରେ। ଓହ୍ଲାଇବା ବେଳେ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ମହିଳା ଜଣକ, ଆଉ ଦେବଦୂତ ସାଜି ଉଦ୍ଧାର କଲେ ସୁରକ୍ଷାକର୍ମୀ। ଦୁଇ ସୁରକ୍ଷା କର୍ମଚାରୀ ଚତୁରତା ଓ ତୁରନ୍ତ ପଦକ୍ଷେପ ଯୋଗୁଁ ବଞ୍ଚିଗଲା ମହିଳାଙ୍କ ଜୀବନ। ଚଳନ୍ତା ଟ୍ରେନ୍ରୁ ମହିଳା ଜଣଙ୍କୁ ଖସି ପଡ଼ିଥିଲେ, ତେବେ ଆର୍ପିଏଫ୍ ଓ ଦୁଇ କର୍ମଚାରୀ ଠିକ୍ ସମୟରେ ପଦକ୍ଷେପ ନେଇ ତାଙ୍କୁ ବଞ୍ଚାଇ ଦେଇଛନ୍ତି। ଝାରସୁଗୁଡ଼ା ରେଳ ଷ୍ଟେସନର ଏହି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଦେଉଛି। ସୋମବାର ଦିନ ଗୋଟାଏ ବେଳେ ଟ୍ରେନ୍ରୁ ମହିଳା ଯାତ୍ରୀ ଓହ୍ଲାଇବା ବେଳେ ଟ୍ରେନ୍ ଚାଲିବା ଆରମ୍ଭ ହୋଇଯାଇଥିଲା, ଫଳରେ ମହିଳା ଯାତ୍ରୀ ଜଣକ ଭାରସାମ୍ୟ ହରାଇ ଖସିପଡ଼ି ଟ୍ରେନ୍ ତଳକୁ ଖସି ଯାଇଥିଲେ। ଏହି ସମୟରେ ଆର୍ପିଏଫ୍ ଡିଏନ୍ ରାୟ ଓ କନେଷ୍ଟବଳ ଦିଲୀପ କୁମାର ଉପସ୍ଥିତ ବୁଦ୍ଧି ଖଟାଇ ମହିଳା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ, ଫଳରେ ମୃତ୍ୟୁ ମୁଖରୁ ମହିଳା ଯାତ୍ରୀ ଜଣକ ବଞ୍ଚି ଯାଇଛନ୍ତି। ଆମେ ଆର୍ପିଏଫ୍ ସିଆଇବି ସିକେପି ସେ ହେଁ ଏସ୍ଆଇ ଡିଏନ୍ ରାୟ ଏସ୍ଆଇ ଡିଏନ୍ ରାୟ ଆଜି ଦିନାଙ୍କ 29/5 କୋ ଆମରା ଡ୍ୟୁଟି ପ୍ଲାଟଫର୍ମ ପର ଚେକିଂ ମେ ଥା ଜବ ଗାଡ଼ି ସଂଖ୍ୟା 13288 ଗାଡ଼ି ସଂଖ୍ୟା ସାଉଥ ବିହାର ପ୍ଲାଟଫର୍ମ ପର ଆଇ ଲଗଭଗ 1:07 ମେ ଆଇ ଥି। उसके बाद जब गाड़ी डिपार्चर होने लगी तो हम लोग प्लेटफॉर्म पर ही थे, देखे एसी कोच से अचानक एक महिला उतरने के प्रयास कर रही थी और दोनों एक प्लेटफॉर्म और इसके बीच में आ गए, गैप के बीच में प्लेटफॉर्म पर गिर रही थी। तो हम लोग झट से उसको बचाने का प्रयास किए और हालांकि वो पूरे नीचे तक चली गई थी, हाथ नीचे बैठ के डाल के निकाले उसको और उसका जान हम लोग सफल से बचाए। हाँ ट्रेन चली गई, उसको कोई इंजोर्ड नहीं हुआ, एम सेफली थी, बस टहल बोल रही थी आराम से। झारसुगुड़ा रू दीवान बॉक्सिंग का रिपोर्ट, प्रतिदिन टीवी।